ଏ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳ ଜଟଣୀ ସହର। ରଙ୍ଗ ପର୍ବ ଆସିଲେ ଏଠାକୁ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ବ୍ୟବସାୟୀ ତଥା ଲୋକମାନଙ୍କ ଭିଡ଼ ଜମିଥାଏ। ଚଳିତ ବର୍ଷ ଲୋକଙ୍କ ମନରେ କରୋନା ଭୟ ଯୋଗୁଁ ବ୍ୟବସାୟୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସରକାର ଲଗାଇଛନ୍ତି କଟକଣା। ଲୋକମାନେ ନିଜ ନିଜ ଘରେ ରହି ପରିବାର ସହିତ ରଙ୍ଗ ଖେଳିବେ, ପଦାକୁ ବାହାରିବେ ନାହିଁ। ଲୋକଙ୍କ ଚାହିଦା ମୁତାବକ ବଜାରରେ ହର୍ବାଲ ରଙ୍ଗ ସହ ମୁହଁକୁ ସୁରକ୍ଷା ଏବଂ ପିଲାଙ୍କ ମନୋରଞ୍ଜନ ଭଳି ମୁଖା ଯଥା ବାଘ, ଭାଲୁ, ମାଙ୍କଡ଼, ବାବାଜୀ ମୁଖା ବିଜ୍ଞାନ ଯୁଗକୁ ଆଧାର କରି ଭିନ୍ନ ଭିନ୍ନ ଡିଜାଇନ୍ର ପିଚକାରୀ ଏବଂ ବିଭିନ୍ନ କିସମର ଖେଳନା ପିଚକାରୀ ହୋଲସେଲର ଦୋକାନରେ ଦେଖିବାକୁ ମିଳିଛି। ବେପାର ଉପରେ ତ ସେମିତି ଭରସା ପାଉନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଗାଇଡ଼ଲାଇନ୍ କରୁଛନ୍ତି ସେଥି ଦୃଷ୍ଟି ଦେଖି ମାନେ ଏପଟେ କହୁଛନ୍ତି ଖେଳିବା ପାଇଁ, ଖେଳିବାକୁ ମନା କରୁଛନ୍ତି କିନ୍ତୁ କହୁଛନ୍ତି ରଙ୍ଗ ବିକା ହେବ। ତ ପରିବାର ଭିତରେ ଲୋକ ଖେଳିବ ତ ଆଶା ରହିଛି, ଯେଉଁ ଖୁସିଟା ଥାଏ ଖେଳିବାର, ହୋଲି ଖେଳିବାର ଯେଉଁ ଉତ୍ସବ, ସମସ୍ତଙ୍କ ମିଶିକି ଖେଳିବାର, ସେଥିପ୍ରତି କିଛି ଲାଗୁନାହିଁ। ଆଉ ଏ ବର୍ଷ ବେପାର ପାଇଁ ଜିନିଷ ନେବାକୁ ବାହାରୁଛି କିନ୍ତୁ ଦ୍ୱନ୍ଦ୍ୱ ରହୁଛି ମନରେ, ଲୋକ ତ ନେବେନି, ଆମେ ନେଇ କ'ଣ କରିବୁ କ'ଣ। ବେପାର ତ ବହୁତ ମାନ୍ଦା ଅଛି, ଏତେବେଳକୁ ତ ବେପାର ବହୁତ ଜାମ୍ ହୋଇଯିବା ଦରକାର ଥିଲା, ହେଲେ ଦିନକୁ ଗୋଟେ ବେପାରୀ ଏମିତି ଆସୁଛନ୍ତି ଆଉ ବେପାର ବହୁତ ଫାଙ୍କା ଅଛି। ଏପଟକୁ ତ ଫୁରସତ ଆମକୁ ମିଳିନଥାନ୍ତା କାମ କରିବା ପାଇଁ, ବର୍ଷେ ଏକ ଦିନ ହୋଇଗଲା, ଆର ବର୍ଷ ଏଇ ଦିନକୁ ଆରମ୍ଭ 22 ତାରିଖରେ ଆରମ୍ଭ ହୋଇଥିଲା, ଆଉ ଏ ବର୍ଷ ବି ବେପାର ପୁରା ମାଡ଼ ହୋଇଛି, ସବୁ ବେପାର ସିଜିନ ବେପାର ସବୁ ଲସ୍। ରଙ୍ଗର ପର୍ବ ପାଇଁ ହୋଲସେଲ ବ୍ୟବସାୟୀମାନେ ହର୍ବାଲର ବହୁ ଦାମୀ ରଙ୍ଗ ଦୋକାନରେ ବିକ୍ରି କରିବାକୁ ରଖିଥିବା ବେଳେ ଗ୍ରାହକଙ୍କ ଦେଖା ନାହିଁ। ଗତ ବର୍ଷ ହୋଲି ପୂର୍ବରୁ କରୋନା କଟକଣା ଲାଗିଥିଲା, ଭଲ ବ୍ୟବସାୟ ହୋଇନଥିଲା। ଗତ ବର୍ଷର ମାଲ କିଛି ଗଚ୍ଛିତ ରଖିଥିଲେ ହୋଲସେଲର, ହେଲେ ଠିକ୍ ଏକ ବର୍ଷ ପରେ ପୁଣି ସମାନ ସ୍ଥିତି। ରାଜ୍ୟ ସରକାର ହୋଲି ଖେଳିବାକୁ ମନା କରିଥିବା ବେଳେ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଯାହାଫଳରେ କି ଚଳିତ ବର୍ଷ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତ ରଙ୍ଗ ବଜାର ଆର ବର୍ଷ ତ ଏମିତି କରୋନା ଆସିଲା, ଯେଉଁ କଷ୍ଟମର ରଙ୍ଗ ନେଇଥିଲେ ସେ ତ କିଛି ବିକି ପାରିଲେନି କଟକଣା ଯୋଗୁଁ। ଏ ବର୍ଷ ଆଶା କରିଥିଲୁ କିଛି ଆର ବର୍ଷର ମାଲ ଆସିଛି, ବି ମାଲ କିଛି ରହିଛି, ସେଗୁଡ଼ା କିଛି ବିକ୍ରି ହେବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା, କୌଣସି କଷ୍ଟମର ଆସିବା ପାଇଁ ଇଚ୍ଛୁକ ନୁହନ୍ତି, ଏ ରଙ୍ଗ ବଜାର ମାନ୍ଦା ପଡ଼ିଛି। ଆଉ ମହାମାରୀ କରୋନା ଯୋଗୁଁ ସମସ୍ତେ ତ ବ୍ୟସ୍ତବହୁଳ ହୋଇଯାଇଛନ୍ତି, ତେଣୁକରି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସରକାର ଯାହା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, ଯେମିତି ଯେଉଁ ପ୍ରକାରରେ କହିବେ ଆମେ ସେହି ହିସାବରେ ତାଙ୍କ ହିସାବରେ ଚାଲିକି ରହିଛୁ। ତେଣୁକରି ହୋଲି ବେପାର ତ ମାନ୍ଦା ଅଛି ଆଉ ବର୍ଷା ହେଲାଣି, ସିଜିନ୍ ମାନଙ୍କର ଅସୁବିଧା ଅଛି ଆଉ। ହୋଲସେଲର ମାନେ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ଏବେ ଚିନ୍ତାରେ ବ୍ୟବସାୟୀ। ମହାମାରୀ କରୋନାର ଦ୍ୱିତୀୟ ଲହରର ପ୍ରଭାବ ପଡ଼ିଛି ଜଟଣୀ ରଙ୍ଗ ବଜାର ଉପରେ, ହେଲେ ଜଟଣୀ ରଙ୍ଗ ବଜାରରେ ବ୍ୟବସାୟୀ ଭାଇମାନେ ଦୋକାନ ଖୋଲି ବସିଥିବା ବେଳେ ନା ହେଉଛି ବ୍ୟବସାୟ ନା ଆସୁଛନ୍ତି ଗ୍ରାହକ, ଖାଁ ଖାଁ ପଡ଼ିଛି ଦୋକାନ। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ ନ୍ୟୁଜ୍।